ପିଲାମାନେ ଆଜି ଆମେ 1-2 ଅଙ୍କରେ ଓ ଅକ୍ଷରରେ 1-20 ପର୍ଯ୍ୟନ୍ତ ଲେଖା ଓ ଡାକିବା ଶିଖିବା। ତୁମେମାନେ ମୋ ସହିତ ଡାକିବ ଓ ଖାତାରେ ଲେଖିବ। 1 1 1 2 ଦରେ ହର୍ଷଉ ଦୁ ହର୍ଷଇ 2 3 ତରେ ହର୍ଷଇ ତି ଦନ୍ତେ ନରେ ହର୍ଷଇନି 3 4 ଚରେ ଆକାର ଚାରରେ ହର୍ଷଇରି 4 5 ପରେ ଆକାର ପା ନିଅଞ୍ଚ 5 6 6 6 7 ଦନ୍ତ ସରେ ଆକାର ସା ତ 7 8 8 8 9 ଦନ୍ତେ ନ ଅ ନ 10 ଦ ତାଲବେଶ 10 11 ଏ ଗରେ ଆକାର ଗା ର 11 12 ବରେ ଆକାର ବା ର 12 13 ତରେ ଏକାର ତେ ର 13 14 ଚ ହର୍ଷଉ ଦ 14 15 ପ ନନ୍ଦ ର 15 16 ମଧୁନେଶ୍ୱର ଓକାର ସୋ ହ ଳ 16 17 ଦନ୍ତେ ସ ତ ର 17 18 ଅ ଠ ର 18 19 ହର୍ଷଉ ମଧ୍ୟରେ କାରଣେ ହର୍ଷଇ ତାଲବେଶରେ ହର୍ଷଇସି 19 20 କରେ ଓକାର କ ଡରେ ହର୍ଷଇ ଡି ଏ 20